ଶୀଘ୍ର ସୁସ୍ଥ ହୁଅନ୍ତୁ ପଦ୍ମଶ୍ରୀ କମଳା ପୂଜାରୀ। ସମସ୍ତଙ୍କର ଗୋଟିଏ କାମନା, ଗୋଟିଏ ପ୍ରାର୍ଥନା। କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଏବେ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ମେଡିକାଲର ନ୍ୟୁ ମେଡିସିନ୍ ୱାର୍ଡରେ ଥିବା ଆଇସିୟୁର ବେଡ୍ ନମ୍ବର 37ରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ଶ୍ରୀମତୀ ପୂଜାରୀଙ୍କ ଚିକିତ୍ସା ପାଇଁ ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଡାକ୍ତର ଟିମ୍ ଗଠନ କରାଯାଇଛି। ମେଡିସିନ୍, ନେଫ୍ରୋଲୋଜି ସହ ପଲମ୍ୟୁନାରୀ ମେଡିସିନ୍ ବିଭାଗ ବିଶେଷଜ୍ଞ ଡାକ୍ତର ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ଆବଶ୍ୟକୀୟ ଚିକିତ୍ସା ପାଇଁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଦିଆଯାଇଛି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପୁରା ଏସ୍ସିବି କର୍ତ୍ତୃପକ୍ଷ ସମସ୍ତେ ଠିକ୍ଠାକ୍ ଯାଞ୍ଚ କରିଛନ୍ତି। ସେଥିପାଇଁ ମଧ୍ୟ ଗୋଟେ କମିଟି କରାହେଇଛି। ସେ କମିଟିର ହେଡ୍ ଅଛନ୍ତି ପ୍ରଫେସର ଆଣ୍ଡ ଏଚ୍ଓଡି ଜୟନ୍ତ ପଣ୍ଡା, ତାଙ୍କ ଅଣ୍ଡରେ ଡକ୍ଟର ବିଜୟ ମଧ୍ୟ ସେଟାକୁ ଦେଖୁଛନ୍ତି। ତା ସହିତ ଯେଉଁ କମିଟି ହେଇଛି, ତା ସହିତ ଆମ ନେଫ୍ରୋଲୋଜିର ଏଚ୍ଓଡି, ପଲମୋନାରୀ ମେଡିସିନ୍ର ଏଚ୍ଓଡି ଏମାନେ ଅଛନ୍ତି। ଆଜି ତାଙ୍କର ଯାହା ଏବେ ସ୍ୱାସ୍ଥ୍ୟାବସ୍ଥା ଆମେ ତାକୁ ପରୀକ୍ଷା କରାହେଉଥିଲା, ଏକଦମ ଷ୍ଟେବୁଲ ଅଛନ୍ତି। କାଲି ଟିକେ ଲୁଜ୍ ମୋସନ୍ର ଇସ୍ୟୁ ଥିଲା ଆଉ ୟୁରିଆ କ୍ରିଏଟିନାଇନ୍ର କିଛି ଇସ୍ୟୁ ଥିଲା। ତ ତାଙ୍କର ସବୁତକ ବ୍ଲଡ୍ ସାମ୍ପୁଲ୍ ଏବେ ପଠା ହେଇଛି ଟେଷ୍ଟ ପାଇଁ। ମୋଟାମୋଟି ଷ୍ଟେବୁଲ୍ ଅଛନ୍ତି, ବଢ଼ିଆ କଥା ହେଉଛନ୍ତି ଏବଂ ନର୍ମାଲ୍ ଡାଏଟ୍ ମଧ୍ୟ ସେ ନେଉଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯେଉଁ ସେମାନେ ଲୁଜ୍ ମୋସନ୍ ଆଉ ଫିଭର୍ ପାଇଁ ରିଫର୍ ହେଇକି ଟିକେ ଆସିଥିଲେ, ଆଉ ତାଙ୍କର ଆଗରୁ କ୍ରନିକ୍ କିଡ଼୍ନୀ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଟିକେ ତାଙ୍କୁ ପଠାଇଛନ୍ତି। ଆଜି ସକାଳେ ତାଙ୍କର ଫିଭର୍ ନାହିଁ ଏବଂ ତାଙ୍କର ଲୁଜ୍ ମୋସନ୍ ମଧ୍ୟ କମିଯାଇଛି। ବର୍ତ୍ତମାନ ସେ ଅଣ୍ଡର ଅବଜରଭେସନ୍ ଅଛନ୍ତି। ତାଙ୍କର ଡିଟେଲ୍ ଇନ୍ଭେଷ୍ଟିଗେସନ୍ ସବୁ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଛି। ତାଙ୍କର ଇନ୍ଭେଷ୍ଟିଗେସନ୍ ଆସିସାରିଲା ପରେ ତାଙ୍କର ଏକ୍ଜାକ୍ଟ କ'ଣ ତାଙ୍କର ଅବସ୍ଥା ଅଛି ତାକୁ ଆମେ କହିପାରିବୁ, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ବିରଳ ପ୍ରଜାତିର ଧାନ ବିହନ ସଂଗ୍ରହ କରି ସମଗ୍ର ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ କମଳା ପୂଜାରୀ, ଯେଉଁଥିପାଇଁ ତାଙ୍କୁ ମୋଦି ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। କୋରାପୁଟ ଜିଲ୍ଲାର ଜଣେ ଆଦିବାସୀ ଚାଷୀ ପରିବାରରୁ ଆସିଥିବା କମଳା ପୂଜାରୀଙ୍କୁ ସମସ୍ତେ କମଳା ମା ବୋଲି ସମ୍ବୋଧନ କରନ୍ତି। ତେବେ ଗତ 21 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। କୋରାପୁଟ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ବୁଧବାର ବିଳମ୍ବିତ ରାତିରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ତାଙ୍କୁ ମେଡିକାଲରେ ଭେଟି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଉଭୟ ବିଜେପି ଏବଂ ବିଜେଡି ନେତା। ଏହା ଖବର ପାଇଲା ପରେ ଆମର ଓଡ଼ିଆ ପୁଅ, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଦେଶର ଓଡ଼ିଆ ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଟ୍ୱିଟ୍ କରିକି ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ଆମେ ମଧ୍ୟ ଆଜି କଟକ ବିଜେପି ତରଫରୁ ଆମେ ଆସି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲୁ, ସେ ବହୁତ ଭଲ ପରିସ୍ଥିତିରେ ଅଛନ୍ତି, କଣ୍ଡିସନ୍ ଅଛନ୍ତି। ଆମ ସାଙ୍ଗରେ କଥାବାର୍ତ୍ତା ବି ହେଲେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଓଡ଼ିଶାବାସୀକୁ ସେ ଶୁଭେଚ୍ଛା ବି ଜଣାଇଲେ, ଧନ୍ୟବାଦ ଜଣାଇଲେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବାରୁ। ଏବଂ ଆଜି ଯାହା ଆମେ ଦେଖିଲୁ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କଲୁ, ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିଛନ୍ତି। ରାତି 4ଟାରୁ ଆସି ପହଞ୍ଚିଛନ୍ତି ଆଉ ଏସ୍ସିମିର ଆଡମିନିଷ୍ଟ୍ରେଟିଭ୍ ଅଫିସର, ସମସ୍ତ ଡକ୍ଟର୍ସ, ପ୍ରଫେସର ସମସ୍ତେ ଥାଇ ତାଙ୍କୁ ଆଡମିସନ୍ କରାଯାଇଛି। ସେମାନେ ନିଷ୍ପତ୍ତି ନେବେ କ'ଣ କରାଯାଇପାରିବ, କ'ଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି କିଭଳି ଭଲ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ସେମାନେ ସ୍ଥିର କରିଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁଠାରୁ ସହର, କୋରାପୁଟରୁ ରାଜଧାନୀ, ସମସ୍ତେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।